जय जगन्नाथ सांग माने शुभ सकाळ मु राकेश आपण मानको स्वागत करछु मोर नूतन ब्लॉग को आशा करे कि आपण माने समस्त भलो रहथिबे मु मध्यम भलो रहथि त आज जिबु आमे पोस्टल मठ स्थरे लहुरी हमर खेल हबो बाडी खेल स्थरे हबो एले जिबार अछि एबे टाइम अछि कि 12टा बजलानी जस्ट कॉलेज रे आसीली आ आसुसु ଘରେ କହିଲେ କି ଆଜି ଯିବାର ଅଛି ପୋସ୍ତଳ ମଠ ତ ସେଠାରେ ଲଉଡ଼ି ଆମର ଖେଳ ହବ ଆମର ଗାଁକୁ ନିମନ୍ତ୍ରଣ କରିଛନ୍ତି ସେ ମଠରୁ ବାବା ତ ସେଠାକୁ ଯିବା ଆଉ ଦେଖିବା କେମିତି କ'ଣ ଲଉଡ଼ି ଖେଳ ହେଉଛି ଆଉ ତ ଏବେ ଆସିକି ମୁଁ ପହଞ୍ଚିଗଲାଣି ମା ମଙ୍ଗଳାଙ୍କ ମଠରେ ତ ଏବେ ଯିବା ଭିତରକୁ ଆଉ ଲଉଡ଼ି ଖେଳ ଦେଖିବା ଯାଇକି ଆଉ
Thank you.
Thank you.
ଫାଇନାଲି ସେଠାରୁ ଆମେ ପଳେଇ ଆସିଲୁ। ଆଉ ଆହୁରି ଦୁଇଟା ମାନେ ଗାଁର ପିଲା ବାଡ଼ି ଖେଳିଲେ ସେଠାରେ। ଆମର ଖେଳ ସରିଲା, ଆମେ ପ୍ରସାଦ ସେବନ କରି ଘରକୁ ଆସିଲୁ ଏବେ। ତ ଆଉ ଭିଡ଼ିଓଟି କ'ଣ କେମିତି ଲାଗିଲା ନିଶ୍ଚିନ୍ତ ଭାବରେ କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ଭିଡ଼ିଓକୁ ଟିକେ ଲାଇକ୍ କରିଦେବେ, ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରିଦେବେ। ଜଲ୍ଦି ହିଁ ଦେଖା ହେବ ନୂତନ ବ୍ଲଗ୍ରେ। ରହୁଛି, ଜୟ ଜଗନ୍ନାଥ।